हेलो एवरीवन, वेलकम टू आवर यूट्यूब चैनल। पिलामने आज हमें एक क्लास से डिस्कशन करिबा तमर सबटर इम्पोर्टेंट विषय विषय ना होची कोण। पिलामने ए जो चैप्टर टा हमें डिस्कशन करूथले ज्यामितिर मौलिक धारणा प्रथम इंट्रोडक्शन क्लास कंप्लीट कर देथिले, तापर अनुशीलन 1 ने कंप्लीट कर देथिले। आज हमें कोन डिस्कशन करिया पिलामने तमर कोण कोण संबंधीय किछि इम्पोर्टेंट धारणा विषय डिस्कशन करिबा, एवं या पर जो एक्सरसाइज अच्छी या सहित तुम ज्यामितर मौलिक धारणा चैप्टर कंप्लीट हो क्लियर। ताहले प्रथम आम जानवा जे कोण किभले उत्पन्न हुए, जे कोण आम तो विभिन्न प्रकार तुम सिक्स क्लास रे फाइव क्लास रे हो कि एर्लियर क्लास तुम जान जो एमती दुटा रेखाखंड हो कि रेखा कि रश्मि शैलरेखा नहीं कि जो से दुटा जॉइन कला से जो कोणटा उत्पन्न होगा आपको आम कोण बोली कही था छोटे आम सब शुणी शुणी आसीचे। किंतु कोणर आकचुआली डेफिनेसन कौन पाने ना कोणर आकचुआली डेफिनेसन है मन रखी था पाने जदि मुझे मो कथा धर कौन मुझे जदि तीनोटी बिंदु बिंदुर ना है गोटे ए गोटे है गोटे है सी तीनोटी बिंदु मुझे तीनोटी बिंदु एक सरलरेखार अवस्थित हो नाने कौन एक सरलरेखार अवस्थित होती कि एक सरलरेखा अवस्थित होना एक सरलरेखार अवस्थित हो न बी ए रश्मि एंड बी सी रश्मिर संजोग उत्पन्न को आम कौन कही था पाने कोण। मो कथा समस्ते क्लीयर भाव बुझीपाल मुझे कहली ए बिंदु बी बिंदु सी बिंदु एक सरलरेखा अवस्थित करेपर कौन कौच एक सरलरेखा अवस्थित कर मैंने नैक्यरेखी होते बी ए रश्मि ए बिंदु रु ए बी रश्मि को नहीं मु ए बी बिंदु को नहीं बी ए रश्मि अंकन कली एवं से बी सी रश्मि बिंदु को नहीं बी सी रश्मि अंकन कली जोटी तांकर संजोग हला सेटी जहाँ उत्पन्न हला ताकु आमे कोण बोली कही था समस्ते क्लीयर। ताल एटी मोर जो कोण बाहला ए कोण है ए कोणर पुणी सारे कोणर ना अच्छी से कोण को आम ए बी सी कोण कहीपर बा ए बी सी दुटा संकेत आकर लिखिया केमी लिखिया पाने ना तुम्हें एमती आकर लिखिद केमी ना कहींपर ए बी सी कोण कहींपार नचे एम संकेत दे कि ए बी सी कोण लिखिपार बा बी कोण भी लिखले किसी असुविधा हबार ना ये कोणर नोमेनक्लेचर बा नामकरण आम कले ये कोण कोण केमी उत्पन्न होगा से विषय आम जान लें कोण तापर पाने डिस्कशन करवा कोणर अंतर्देश आउ बहिर्देश अंतर्देश बहिर्देश मान समस्ते क्लीयर हो सर जो अंत मान भर बही मान पार ये जदि कोण है यहाँ को लिभे दूँ जदि ये कोणटी है ये कोण भितर जो गुड़ाक मुझे बिंदु नेली देख ता भितर बिंदु गुड़ाक ये हूँ तार कौन अंतर्देशी आउ बाहर या बिंदु गुड़ाक ये तुम कौन पाने बहिर्देश ये कोणर ये भितर पार्ट जब मुझे गोटे बिंदु नेली पी बिंदु क्यू बिंदु आर बिंदु एक नेली जेड बिंदु एक्स बिंदु वाई बिंदु तीन टा बिंदु नहीं कह जे पी क्यू आर आउ एक्स वाई जेड भितर ये कोणर अंतर भितर जो बिंदु गुड़ाक अंतर्देश कौ कौ बिंदु गुड़ाक अवस्थित तुम सर पी बिंदु क्यू बिंदु आंड आर बिंदु बहिर्देश एक्स बिंदु वाई बिंदु आंड जेड बिंदु ये कौन ना कोणर अंतर्देश बहिर्देश क्लियर। तापर पाने डिस्कसन करवा कोणर समद्विखंडक कोणर कौन पाने कोणर सम दुई खंडक सम दुई खंडक मान तो तुम बुझीप जे समान भाव में कोण को दुई भाग में विभक्त करवा के कोण को आम समद्विखंडक करवा प्रथम आम गोटे कोण अंकन करवा कोण मुझे अंकन कल देख ये ए बिंदु ये ए बी सी ओके ये मोर कोण तापर आपको समद्विखंड करने को आउ गोटे रश्मि अंकन करा पड़ो मुझे गोटे रश्मि अंकन कल या ना दे ए बी सी डी ताल योणटा जदि योण सहित सामान हुए सर ये कोण कौन माने ए बी डी कोण देख भलसे ये जो कोणटा उत्पन्न ए कोण उत्पन्न कौन ना प्रथम कोण है ए बी डी कोण ए बी डी कोण मुझे लिखिली मैंने तुम कौ कोण जान ला कोण वन ये कोण टू क्लियर। ए बी डी कोणटा जदि का सहित पाने तुम सामान हम ना कोण टू सहित डी बी सी सामान डी बी सी जदि ए बी डी कोण डी बी सी कोण सहित इक्वाल है ये कोणर परिमाण
ଏଇ କୋଣ ପରିମାଣ ସହିତ ଯଦି ସମାନ ହୁଏ ତାହେଲେ ଆମେ ତାକୁ କ'ଣ କହିପାରିବା ଯେ ଏ ବି ସିରେ ଏ ବି ଡିଟା ହେଉଛି କ'ଣ ଏ ବି ସି କୋଣର ସମ ଦୁଇ ଖଣ୍ଡକ କାରଣ ଏଇ ଯେଉଁ ରଶ୍ମିଟି ଏ ଦୁଇଟା କୋଣକୁ ଇକ୍ୱାଲି କ'ଣ କରିଛି ବିଭକ୍ତ କରିଛି ଇକ୍ୱାଲି ଭାବରେ ବିଭକ୍ତ କରିଛି ମାନେ ଏ କୋଣକୁ ଯେତିକି ଏ କୋଣ ସେତିକି ମନେକର ଏ କୋଣର ଯଦି 30 ଡିଗ୍ରୀ ହେଲା ତାହେଲେ ଏ କୋଣ ମଧ୍ୟ ତୁମର 30 ଡିଗ୍ରୀ ସେତେବେଳେ ଆମେ ବି ଡିକି ସମ ଦୁଇ ଖଣ୍ଡକ କହିପାରିବା ଏ ବି ଡି ଇଜ୍ ଇକ୍ୱାଲ୍ ଟୁ ଡି ବି ସି ବା ଏମିତି ବି ବୁଝିପାରିବା ଯେ ଏ ବି ଡି ଇଜ୍ ଇକ୍ୱାଲ୍ ଟୁ ଡି ବି ସି ଇଜ୍ ଇକ୍ୱାଲ୍ ଟୁ ହାଫ୍ ଏ ବି ସି ତେଣୁ ଏ ବି ସିର ଅଧାଟା ବି ତ ଏଇ ହେଉଛି ନା କାରଣ ଯଦି ଦୁଇଟା ମିଶିକି ଫୁଲ୍ ହେଉଛି ତେଣୁ ଟୋଟାଲ୍ର ଅଧାଟା ବି ଗୋଟେ ଇକ୍ୱାଲ୍ ହେବ ନା ମୁଁ ତା ବୁଝିପାରିଲୁନି ନା ତେଣୁ ଏ ବି ଡିଟା ଡି ବି ସି ସହିତ ସମାନ ଆଉ ହାଫ୍ ଏ ବି ସି ସହିତ ସମାନ ହାଫ୍ ଏ ବି ସି ଭିତରେ କିଏ କିଏ ରହିଲେ ତୁମର ହାଫ୍ ଏ ବି ସି ଭିତରେ ଏ ବି ଡି ବି ରହିଲା ଆଉ ଡି ବି ସି ବି ରହିଲା ଇଏ ଥିଲା ତୁମର କ'ଣ କୋଣର ସମ ଦୁଇ ଖଣ୍ଡକ କ୍ଲିଅର୍ କୋଣର ସମ ଦୁଇ ଖଣ୍ଡକ ସରିଲା ପରେ ଆମେ ଡିସ୍କସନ୍ କରିବା ଯେ କୋଣର ପ୍ରକାର ଭେଦ ଯେ କେତେ ପ୍ରକାରର କୋଣ ଆମ ପାଖରେ ଅଛି ତାପରେ ଏଠି ଆମେ ଡିସ୍କସନ୍ କରିବା କ'ଣ ପିଲାମାନେ କୋଣର ପ୍ରକାର ଭେଦ ଆମେ ଛୋଟବେଳୁ 3 ପ୍ରକାରର କୋଣ ବିଷୟରେ ଡିସ୍କସନ୍ କରିଯାଇଛେ କ'ଣ କ'ଣ ସେ କୋଣ ନା ଛୋଟବେଳୁ ଆମେ ଜାଣିଛେ ଯେ ଯଦି ଗୋଟିଏ କୋଣ 0 ଡିଗ୍ରୀରୁ ଆରମ୍ଭ ହୋଇ 90 ଡିଗ୍ରୀ ମଧ୍ୟରେ ରହେ ସେ କୋଣର ନାଁ କ'ଣ ପ୍ରଥମ କଥା ଦ୍ୱିତୀୟ କଥା ହେଲା କେବଳ ତାର କୋଣର ଯଦି 90 ଡିଗ୍ରୀ ହୁଏ ସେ କୋଣର ନାଁ କ'ଣ ଆଉ ତୃତୀୟ କଥା ହେଲା 90 ଡିଗ୍ରୀରୁ ଆରମ୍ଭ ହୋଇ 180 ଡିଗ୍ରୀ ମଧ୍ୟରେ ରହିଲେ ସେ କୋଣର ନାଁ କ'ଣ ଏଇ 3ଟା କୋଣ ସାଧାରଣତଃ ଆମେ ସମସ୍ତେ ପଢ଼ିକି ଆସିଛେ ତାହେଲେ ମୋତେ କୁହ ଯେ ଯେଉଁ କୋଣଟା 0ରୁ 90 ଡିଗ୍ରୀ ଭିତରେ ଅଛି ତାକୁ ଆମେ କ'ଣ କହିଥାଉ ପିଲାମାନେ ନା ସୂକ୍ଷ୍ମ କୋଣ କ୍ଲିଅର୍ 90 ଡିଗ୍ରୀ ମାନେ ସେ କୋଣଟା ହେଉଛି ତୁମର ପିଲାମାନେ କ'ଣ ସମ କୋଣ ଆଉ 90ରୁ ଅଧିକ 180 ଡିଗ୍ରୀରୁ କମ୍ ମାନେ ସ୍ଥୂଳ କୋଣ ତାହେଲେ ତୁମେ ଏ କନସେପ୍ଟଟା ସମସ୍ତେ ଆଶା କରୁଛି ଜାଣିଥିବ ତାହେଲେ ମୁଁ ତ ଏଠି କହିବି 67 ତୁମର କେଉଁ କୋଣରେ ଯାଉଛି ନା 67 ତୁମର 0ରୁ 90 ଡିଗ୍ରୀ ଭିତରେ ଯାଉଛି ତାହେଲେ ଏ କୋଣ ନା ହେବ ତୁମର ସୂକ୍ଷ୍ମ କୋଣ ମୁଁ କହିବି ଯଦି 98 ଡିଗ୍ରୀ କଥା ପଚାରୁଛି ତାହେଲେ 90ରୁ 180 ଡିଗ୍ରୀ ଭିତରେ ଯାଉଛି ତାହେଲେ ଇଏ ହେଲା ତୁମର ସ୍ଥୂଳ କୋଣ ମୁଁ ଯଦି କହିବି 90 ଡିଗ୍ରୀ କେଉଁ କୋଣରେ ଯାଉଛି ନିଏ ତୁମେ ଯାଉଛି ସମ କୋଣରେ ଆମେ 3 ପ୍ରକାରର କୋଣ ବାବଦରେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରୁ ମଧ୍ୟ ଏବଂ ପ୍ରିଭିୟସ୍ ଚାପ୍ଟରରେ ଏବଂ ପ୍ରିଭିୟସ୍ କ୍ଲାସ୍ରେ 3ଟା କୋଣ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କଲେ ଗୋଟେ ହେଲା ସୂକ୍ଷ୍ମ କୋଣ ଗୋଟେ ହେଲା ସମ କୋଣ ଆଉ ଗୋଟେ ହେଲା ସ୍ଥୂଳ କୋଣ 3ଟା କୋଣ ପରେ ଆମେ ଜାଣିବା ଯେ 2ଟା କୋଣ ଭିତରେ କିଛି ସାମଞ୍ଜସ୍ୟ ରହୁଛି କି କ'ଣ ନା 2ଟା କୋଣ ନୂଆ ପଢ଼ିବା ସେ କୋଣର ନାଁ ହେଉଛି କ'ଣ ପିଲାମାନେ ନା ଗୋଟିଏ କୋଣର ନାଁ ହେଉଛି ଅନୁପୂରକ ଦ୍ୱିତୀୟ କୋଣର ନାଁ ହେଉଛି ପିଲାମାନେ ତୁମର କ'ଣ ପରିପୂରକ ଆକୁ କହନ୍ତି କ'ଣ ନା 2ଟି କୋଣ ମଧ୍ୟରେ ସମ୍ବନ୍ଧ ତାହେଲେ ଅନୁପୂରକ କୋଣ ଆଉ ପରିପୂରକ କୋଣ କାହାକୁ କହିବା ନା ଯେତେବେଳେ ମନେ ରଖିଥାଉ ପିଲାମାନେ ସିମ୍ପଲ୍ କନସେପ୍ଟ କ'ଣ ନା ଯେତେବେଳେ ପ୍ରଥମ କଥା ହେଲା ଅନୁପୂରକ କୋଣ ଡିସ୍କସନ୍ କରିବା ସେକେଣ୍ଡରେ ପରିପୂରକ କୋଣ ଡିସ୍କସନ୍ କରିବା 2ଟା ବର୍ତ୍ତମାନ କୋଣ ମୁଁ ନେଇକି ଏଠି ଦେଖାଇଦେବି ବର୍ତ୍ତମାନ ଏ 2ଟା ହେଲା କୋଣ ବର୍ତ୍ତମାନ ଇଏ ଗୋଟେ କୋଣ ଇଏ ଗୋଟିଏ କୋଣ ନେଲେ 8 ଡିଗ୍ରୀର ଇଏ ଗୋଟିଏ କୋଣ ନେଲେ 10 ଡିଗ୍ରୀର ଓକେ 2ଟା କୋଣର ଏଠି ମୁଁ ଏକ୍ଜାମ୍ପଲ୍ ନେଇଥିଲି ନାଁ ଦେଇଦେବା ଏ ବି ସି ସି ଡି ଏଫ୍ କ୍ଲିଅର୍ ଅନୁପୂରକ କୋଣ କ'ଣ କହୁଛି ପିଲାମାନେ ନା ଯଦି 2ଟା କୋଣର ପରିମାଣ ମିଶିକି 2ଟା କୋଣର ପରିମାଣ ମିଶି ମୁଁ କଥା ବୁଝ ଇଏକୁ ନେଲି ମୋର ଏକ୍ସ କୋଣ ଆକୁ ନେଲି ମୋର ୱାଇ କୋଣ ଏକ୍ସ କୋଣର ମୂଲ୍ୟ 8 ଡିଗ୍ରୀ ୱାଇ କୋଣର ମୂଲ୍ୟ 10 ଡିଗ୍ରୀ ସେ କହୁଛି ଯଦି 2ଟା କୋଣ ମାନେ ଏକ୍ସ ପ୍ଲସ୍ ୱାଇ ଡିଗ୍ରୀ ମିଶିକି ତୁମର 90 ଡିଗ୍ରୀ ହୁଏ ମୋ କଥାଟା ବୁଝିପାରିଲ ନା ଯେତେ ଭ୍ୟାଲୁ ନୁହେଁ ଏଠି 80+10 90 ହେଉଛି କିଏ କହିବ ସାର୍ 70+20 ମଧ୍ୟ 90 ହେବ କିଏ କହିବ 60+30 ମଧ୍ୟ 90 ହେବ 2ଟା କୋଣର ପରିମାଣ ଯଦି ତୁମର 90 ଡିଗ୍ରୀ ସହିତ ସମାନ ହୁଏ ତାହେଲେ ଆମେ ତାକୁ କହିବା କ'ଣ ପିଲାମାନେ ଅନୁପୂରକ କୋଣ ତାହେଲେ ଆମେ ତାକୁ କ'ଣ ପିଲାମାନେ କହିବା ଅନୁପୂରକ କୋଣ ସେ ଯେକୌଣସି 2ଟା କୋଣ ମିଶିକି ଯଦି ତୁମର ଦେଖିଲ 90 ଡିଗ୍ରୀ ହୋଇଗଲା ତାହେଲେ ସେ କୋଣର ପରିମାଣକୁ ଆମେ କ'ଣ କହିବା ନା ଏ କୋଣକୁ ଆମେ କହିବା ଅନୁପୂରକ କୋଣ ସେମିତି ଯଦି ସେଇ 2ଟା କୋଣର ପରିମାଣ ମିଶିକି 180 ଡିଗ୍ରୀ ହୋଇଗଲା ତାହେଲେ ପିଲାମାନେ ଆମେ ତାକୁ କ'ଣ କହିବା ପରିପୂରକ କୋଣ ସିମ୍ପଲ୍ କନସେପ୍ଟ
ଖାଲି ଟିକିଏ ଫଣ୍ଡାମେଣ୍ଟାଲ ବୁଝିଲେ ମନେ ରହିଯିବ। ଯଦି ଆମକୁ ଦୁଇଟା କୋଣ ଦିଆହେଇଛି ତା'ର ପରିମାଣ ଯଦି ଆମେ କାଢ଼ିଲା ଭିତରେ 90 କି 180 ହେଲା, ତାହେଲେ ସେଠି ପ୍ରଶ୍ନରେ ପଚାରିଥିବ ଯେ କେଉଁ ପ୍ରକାର କୋଣ, ତାହେଲେ ତୁମେ ଜାଣିବ ଏକ୍ସ ପ୍ଲସ୍ ୱାଇ ଯଦି ମିଶିକି 90 ଡିଗ୍ରୀ ହେଲା ତାହେଲେ ସେ ତୁମ ଅନୁପୂରକ କୋଣ ହେଲା ବେଳେ, ଏକ୍ସ ପ୍ଲସ୍ ୱାଇ ମିଶି ଯଦି ତୁମର 180 ଡିଗ୍ରୀ ହେଲା ସେ ତୁମର ପରିପୂରକ କୋଣ। ତାପରେ ଇଏ ହେଲା ଅନୁପୂରକ କୋଣ। ପଢ଼ିଲେ କୋଣର ସମଦ୍ୱିଖଣ୍ଡକ ପଢ଼ିଲେ, କୋଣର ଅନ୍ତଃଦେଶ ବହିଦେଶ ପଢ଼ିଲେ, କୋଣର ପ୍ରକାର ଭେଦ ପଢ଼ିଲେ କେତେ ପ୍ରକାର କୋଣ, ଅନୁପୂରକ କୋଣ ପଢ଼ିଲେ ଆଉ ପରିପୂରକ କୋଣ ପଢ଼ିଲେ କନସେପ୍ଟ ପାଇଛି। ତାପରେ ଆଉ ଦୁଇଟା କୋଣ ଇମ୍ପୋର୍ଟାଣ୍ଟ କୋଣ ପଢ଼ିବା, ଯେଉଁଟାକି ତୁମର ବେଶୀ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ'ଣ ସେ କୋଣ ନା ନା କୋଣ ନା ପିଲାମାନେ ହେଉଛି କ'ଣ ନା ସନ୍ନିହିତ କୋଣ। ସନ୍ନିହିତ କୋଣ, ସନ୍ନିହିତ କୋଣ କାହାକୁ ଆମେ କହିବା, ତାପରେ ଆମେ ପଢ଼ିବା ପ୍ରତ୍ୟେକ କୋଣ। ସନ୍ନିହିତ କୋଣ କନସେପ୍ଟଟା ଭଲ ଭାବରେ ବୁଝ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ମୁଁ କ'ଣ କହୁଛି ତାକୁ ବୁଝିବାକୁ ଚେଷ୍ଟା କର। ମୁଁ କ'ଣ କହୁଛି ଦେଖ, ଏଠି ବର୍ତ୍ତମାନ ମୁଁ ଏ ବି ସି ବର୍ତ୍ତମାନ ଏ କୋଣଟା ଅଙ୍କନ କଲି, ଏଠି ବର୍ତ୍ତମାନ ଆଉ ଗୋଟିଏ ରଶ୍ମି ଅଙ୍କନ କଲି, ଏଠି ତିନିଟା ରଶ୍ମି ଅଙ୍କନ କରାଯାଇଛି। ଦେଖ ଏ ବି ସି ଆକୁ ଦେଇଦେଲି ମୁଁ ଡି, ବୁଝ ଏଇ ଯେଉଁ ଦୁଇଟା କୋଣ ଏଠି ଉତ୍ପନ୍ନ ହେଲା, ଏଇଠି ଦେଖ ମୁଁ ଯେଉଁ ଫିଗରଟା କଲି ସମଦ୍ୱିଖଣ୍ଡକ ମୁଁ କହିନି, କାରଣ ଏ କୋଣ ସହିତ ଏ କୋଣ ମୋର ସମାନ ନୁହେଁ, ତେଣୁ ମୁଁ ଆକୁ ସମଦ୍ୱିଖଣ୍ଡ କହିନି। ସମଦ୍ୱିଖଣ୍ଡ କନସେପ୍ଟ ମୁଁ କାଢ଼ିଦିଅ, ସମଦ୍ୱିଖଣ୍ଡ କେତେବେଳେ ହେବ ନା, ଏ କୋଣ ସହିତ ଏ କୋଣ ମିଶିଲେ ସମଦ୍ୱିଖଣ୍ଡକ ହେବ, କ୍ଲିଅର। ବର୍ତ୍ତମାନ ଦେଖ ମୁଁ ଦୁଇଟା କୋଣ ଏଠି ଅକଡ଼ କଲି କାହା ଉପରେ, ପର୍ଟିକୁଲାର ଗୋଟିଏ ଶୀର୍ଷବିନ୍ଦୁ ଉପରେ, ସେ ଶୀର୍ଷବିନ୍ଦୁଟା ହେଉଛି କିଏ ବି, ଏବଂ ସେ ଦୁଇଟା କୋଣ କାହା ଉପରେ ପର୍ଯ୍ୟବେଶିତ, ଗୋଟିଏ ସାଧାରଣ ବାହୁ ଉପରେ। ଏବଂ ମୁଁ କେଇଟା କଥା କହିଲି ଦେଖ, ଯେ ଯେତେବେଳେ ଦୁଇଟା କୋଣ କାହା ଉପରେ ପର୍ଯ୍ୟବେଶିତ ହୋଇଥିବ ନା କାହାକୁ ନେଇ ଉତ୍ପନ୍ନ ହୋଇଥିବ, ନା ଗୋଟିଏ ଶୀର୍ଷବିନ୍ଦୁକୁ ନେଇ, ପ୍ରଥମ କଥା ହେଲା ଶୀର୍ଷବିନ୍ଦୁ ଗୋଟିଏ ଥିବ, ଶୀର୍ଷବିନ୍ଦୁ ଗୋଟିଏ ସାଧାରଣ ବାହୁ ମଧ୍ୟ ଥିବ, ସାଧାରଣ ବାହୁ ଥିବ ଏବଂ ଅନ୍ତର୍ଦେଶରେ ଅଣଛେଦୀ ହୋଇଥିବା ଦରକାର, ଅନ୍ତର୍ଦେଶରେ ଅଣଛେଦୀ ମାନେ କେହି କାହାକୁ ପରସ୍ପର ଛେଦ କରିପାରିନଥାଏ, କାରଣ ଇଏ ତ ଇଏ କ'ଣ ଅନ୍ତର୍ଦେଶ ଛେଦ ହୋଇପାରୁଥିବେ। ଏଇ ତିନିଟା କନସେପ୍ଟ ଯେଉଁଠି ଫୁଲଫିଲ୍ କଲା ପିଲାମାନେ ମନେ ରଖିଥାଉ, ତାକୁ ଆମେ ସନ୍ନିହିତ କୋଣ ବୋଲି କହିଥିବା। କାହିଁକି ନା ଯେଉଁ ଦୁଇଟା କୋଣ ଉତ୍ପନ୍ନ ହେବ ସେମାନଙ୍କର ସାଧାରଣ ବାହୁ ଥିବା ଦରକାର, ସେମାନଙ୍କର ଗୋଟିଏ ଶୀର୍ଷବିନ୍ଦୁ ଥିବା ଦରକାର ଏବଂ ଅନ୍ତର୍ଦେଶରେ ସେ ପରସ୍ପର ଅଣଛେଦୀ ହେଉଥିବା ଦରକାର, ତାହେଲେ ସେଠି ଯେଉଁ ଦୁଇଟା ଉତ୍ପନ୍ନ ହେଉଥିବା କୋଣକୁ ଆମେ କହିବା ପରସ୍ପର ସନ୍ନିହିତ କୋଣ। ତାହେଲେ ଏଠି ମୁଁ କହିବି ଯେ ପିଲାମାନେ କୁହ ମୋତେ, ଏଠି ଯେଉଁ ସନ୍ନିହିତ କୋଣଟା ସୃଷ୍ଟି ହୋଇଛି ସେ ସନ୍ନିହିତ କୋଣର ନାଁ ହେଉଛି ପିଲାମାନେ କ'ଣ, ଏ ବି ଡି ଆଣ୍ଡ ଏ ବି ଡି କୋଣ ଆଣ୍ଡ ଡି ବି ସି, ଡି ବି ସି ଏ ଦୁଇ ଜଣ ପରସ୍ପର ପରସ୍ପରର କୋଣ ନା ସନ୍ନିହିତ କୋଣ, କ୍ଲିଅର। ସନ୍ନିହିତ କୋଣ ହେବାକୁ ହେଲେ କିଛିଟା ତିନିଟା କ୍ରାଇଟେରିଆ ସବୁବେଳେ ମଷ୍ଟ ଫୁଲଫିଲ୍ କରିବା ଦରକାର, ଯେ ସେମାନଙ୍କର ଶୀର୍ଷ ବିନ୍ଦୁ ଗୋଟିଏ ଥିବା ଦରକାର, ସାଧାରଣ ବାହୁ ଥିବା ଦରକାର, ଅନ୍ତଃଦେଶରେ ଅନୁଚ୍ଛେଦୀ ହୋଇଥିବା ଦରକାର, ତାହେଲେ ଆମେ ସେ ପରସ୍ପର ବିପରୀତ କୋଣକୁ କହିବା ଯେ ସନ୍ନିହିତ କୋଣ। ଆଉ ସନ୍ନିହିତ କୋଣ ଆଉ ଜଣେ କହ ସାର୍ ଏମିତି ନେଇକି ଯଦି ଏମିତି କରିବା ତାହେଲେ ଇଏ କ'ଣ ସନ୍ନିହିତ କୋଣ ହୋଇପାରିବନି, ମୁଁ କହିଲି ହାଏ ନା କାହିଁକି ନୁହେଁ, କାରଣ ଆଙ୍କର ତ ଶୀର୍ଷ ବିନ୍ଦୁ ଗୋଟିଏ ଅଛି, ସାଧାରଣ ବାହୁ ତ ଗୋଟିଏ ଅଛି, ତେଣୁ ତୁମେ ସବୁବେଳେ ଦେଖିବ ଚିତ୍ର ଯେମିତି ଆସିବ, କାରଣ ଇଏ ହେଉଛି ଚିତ୍ର, ଚିତ୍ରରେ ବିଭିନ୍ନ ପ୍ରକାରର ଚିତ୍ର ଆସିବ, ନାହିଁକି ଯେ କେବଳ ଏଇ ଷ୍ଟାଇଲରେ ସାର୍ କରୁଛନ୍ତି ମାନେ ଏଇ ଷ୍ଟାଇଲର ଚିତ୍ର ଆସିବ, ଇଏ ବି ତ ଗୋଟେ ସନ୍ନିହିତ କୋଣ ହୋଇପାରିବ, କେତେବେଳେ ସନ୍ନିହିତ କୋଣ ନା 90 ଡିଗ୍ରୀ ଭିତରେ ରହିଥିବ, କେତେବେଳେ ସନ୍ନିହିତ କୋଣ 180 ଡିଗ୍ରୀ ଭିତରେ ଥିବ। ଏଉଠୁ ଆଉ ଗୋଟେ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସେ, ଯଦି ଦୁଇଟା ଇଏ ତ ଦୁଇଟା ସନ୍ନିହିତ କୋଣ ନା, ଇଏ ଯଦି ଦୁଇଟା କୋଣ ମିଶିକି ତୁମର 180 ହୋଇଗଲା ତାହେଲେ ଆକୁ କ'ଣ କହିବା, ମୁଁ କହୁଛି ଯେଉଁ ଦୁଇଟା କୋଣ ମିଶିକି 180 ଯେଉଁ ତାକୁ ପରିପୂରକ କହନ୍ତି, ଯଦି ସେ ସନ୍ନିହିତ ହେଲା ତାହେଲେ ସନ୍ନିହିତ ପରିପୂରକ କୋଣ, କ୍ଲିଅର। ସମସ୍ତେ କନସେପ୍ଟ ଆଇଜ୍ ବୁଝିଗଲ, ଯଦି ସନ୍ନିହିତ କୋଣ ଦୁଇଟା ମିଶିକି 180 ହୋଇଯିବେ ତାହେଲେ ଆମେ ଜାଣିଛେ 180 ହେଲା ମାନେ ସେ ପରିପୂରକ, ସନ୍ନିହିତ ଆଗରୁ ଅଛି ତାହେଲେ ସନ୍ନିହିତ ପରିପୂରକ ମିଶାଇଦେବ ସନ୍ନିହିତ ପରିପୂରକ କୋଣ, କ୍ଲିଅର। ଯଦି ଦୁଇଟା କୋଣର ପରିମାଣ ମିଶି 180 ଡିଗ୍ରୀ ହେବେ ସନ୍ନିହିତ, ଦୁଇଟା କୋଣ ନୁହଁ ଦୁଇଟି ସନ୍ନିହିତ କୋଣର, ଦୁଇଟି ସନ୍ନିହିତ କୋଣର ପରିମାଣ ମିଶିକି ଯଦି ତୁମର ହେଲା କେତେ 180, ତାକୁ ସନ୍ନିହିତ ପରିପୂରକ କୋଣ କୁହାଯିବ, କ୍ଲିଅର। ସମସ୍ତେ କନସେପ୍ଟ ୱାଇଜ୍ କ୍ଲିଅର। ଇଏ ହେଲା ତୁମର ସନ୍ନିହିତ କୋଣ ବାବଦରେ ଆମେ ଡିସ୍କସନ୍ କଲେ, ତୁମର ସନ୍ନିହିତ କୋଣ ବାବଦରେ କମ୍ପ୍ଲିଟ୍ ହୋଇଗଲା। ତାପରେ ଆମେ ଡିସ୍କସନ୍ କରିବା କ'ଣ, ପ୍ରତୀପ କୋଣ, ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରତୀପ କୋଣ।
ତାପରେ ଡିସ୍କସନ୍ କରିବା କ'ଣ ପିଲାମାନେ, ପ୍ରତୀପ ଆହା ପ୍ରତୀପ କ'ଣ କ୍ଲିଅର୍। ତାପରେ ଆମେ ଡିସ୍କସନ୍ କରିବା କ'ଣ ନା ପ୍ରତୀପ କ'ଣ, ପ୍ରତୀପ କ'ଣ କ'ଣ ନା ଇଣ୍ଟରେଷ୍ଟିଂ ଦେଖ ଇଏ ଅଣଛେଦୀ, ଅଣଛେଦୀରେ ଉତ୍ପନ୍ନ କ'ଣ ସନ୍ନିହିତ ହେଲା ବେଳେ ଛେଦୀରେ ଉତ୍ପନ୍ନ କ'ଣ ହେଉଛି ତୁମର ପ୍ରତୀପ ସବୁବେଳେ କନସେପ୍ଟ ଆଜି ମନେ ରଖ। ମୁଁ ଦୁଇଟା ଏଠି ନେଇଗଲି କ'ଣ ସରଳରେଖା, ଦୁଇଟା ସରଳରେଖା ନେଇଗଲି। ଏହି ସରଳରେଖା ଯେତେବେଳେ ପରସ୍ପର ଛେଦ ହୁଅନ୍ତି ଗୋଟିଏ ବିନ୍ଦୁରେ, ଗୋଟିଏ ବିନ୍ଦୁରେ ମୋ କଥା ବୁଝିପାର, ଗୋଟିଏ ବିନ୍ଦୁରେ ଛେଦ ହେଲେ, ଛେଦ ହେଲା ପରେ ମନେକର ମୁଁ ଏଠି ନାଁ ଦେଇଥିଲି ଏ ବି ସି ଡି ଓ, ଛେଦ ହୋଇସାରିଲା ପରେ ଇଏ ଅଣଛେଦି ଛେଦ ହୋଇନି କିନ୍ତୁ ଏଠି ଛେଦ ହୋଇସାରିଲା ପରେ ଏଇ କୋଣ ଏଇ କୋଣର ପ୍ରତୀପ, ଏଇ କୋଣ ଏଇ କୋଣର ପ୍ରତୀପ, ତା ମାନେ ଏ ଓ ବି କୋଣର ପ୍ରତୀପ କୋଣ ଡି ଓ ସି ଏବଂ ଏ ଓ ଡିର ପ୍ରତୀପ କୋଣ ବି ଓ ସି। ତାହେଲେ ଏଠି ଯେଉଁ ଉତ୍ପନ୍ନ ପ୍ରତୀପ କୋଣ ହେଲା ଆମେ ସେ ବିଷୟରେ ମଧ୍ୟ ଦେଖିବା, କାରଣ ଯେତେବେଳେ ମୁଁ କହିଲି ସନ୍ନିହିତ କୋଣରେ କ'ଣ ହେଉଛି ନା ଗୋଟିଏ ଶୀର୍ଷ ବିନ୍ଦୁ ସାଧାରଣ ଭାବେ ଅନ୍ତଦେଶ ଅଣଛେଦୀ ହୀନତା କର, କିନ୍ତୁ ଏଠି କ'ଣ ହେଉଛି ନା ଅଣଛେଦୀ ହେବା ଦରକାର, ଅଣଛେଦୀ ହେଲେ ହିଁ ପରସ୍ପର ପରସ୍ପର ସହିତ କ'ଣ କରିବେ ଅପୋଜିଟ୍ ଆଙ୍ଗେଲ କରିବେ। ତାହେଲେ ଏଠି ଯେଉଁ ଆମର ପ୍ରତୀପ କୋଣ ଉତ୍ପନ୍ନ ହେଲା କ'ଣ ନା ଏ ଓ ଡି କୋଣର ପ୍ରତୀପ କୋଣ କିଏ ତୁମର ବି ଓ ସି ଏବଂ ଏ ଓ ବିର ପ୍ରତୀପ କୋଣ ଏ ଓ ବିର ପ୍ରତୀପ କୋଣ ତୁମର କିଏ ହେଲା ନା ଡି ଓ ସି। ସବୁବେଳେ ମନେ ରଖିଥିବା ପ୍ରତୀପ କୋଣ ପରସ୍ପର ସମାନ, ଏକଣ ସହିତ ଏକଣ କ'ଣ ଆଉ ଏକଣ ସହିତ ଏକଣ କ'ଣ ସବୁବେଳେ ସମାନ, କାରଣ ଯେତେବେଳେ ଯେମିତି ବି ଅଙ୍କନ କର ଚିତ୍ର ଯେମିତି ବି ଅଙ୍କନ ହେଉ ସବୁବେଳେ ପ୍ରତୀପ କୋଣଟା କ'ଣ ହେଇଥିବା ଦରକାର, ଇକ୍ୱାଲ ହେଇଥିବା ଦରକାର। ଇଏ ଥିଲା ଆଜିର କ୍ଲାସ୍ ଇମ୍ପୋର୍ଟାଣ୍ଟ କୋଣ ସମ୍ବନ୍ଧୀୟ, କୋଣଠାରୁ ଆମେ ଆରମ୍ଭ କଲେ ଆଜିର କ୍ଲାସ୍ରେ ଯଦି ଆମେ ଟିକିଏ ମାଇଣ୍ଡ ମ୍ୟାପ୍ରେ ବୁଝିଦେବା କ'ଣ କ'ଣ ଆମେ ପଢ଼େଇଛେ ଟିକିଏ ଆଉ ଟିକିଏ ରିଭାଇଜ୍ କରିଦେବା, ତାହେଲେ ମୁଁ କହିଦେଉଛି ପ୍ରଥମେ କୋଣ ଡିସ୍କସନ୍ କଲେ, କୋଣ ପରେ କୋଣର ଅନ୍ତଃଦେଶ ବହିଦେଶ ଡିସ୍କସନ୍ କଲେ, କୋଣର ସମଦ୍ୱିଖଣ୍ଡକ ଡିସ୍କସନ୍ କଲେ ନା ନାହିଁ, କୋଣ ସମଦ୍ୱିଖଣ୍ଡକ ଡିସ୍କସନ୍ କରିସାରିଲା ପରେ ଆମେ କୋଣର ପ୍ରକାର ଭେଦ ଦେଖିଲେ ଯେ ନର୍ମାଲ୍ କୋଣ କେତେ ପ୍ରକାର ଅଛି, ତା ବାଦ ଅନୁପୂରକ କୋଣ କାହାକୁ କହିବା, ପରିପୂରକ କୋଣ କାହାକୁ କହିବା, ସେ ବିଷୟରେ ଡିସ୍କସନ୍ କଲାପରେ ଆମର ଇମ୍ପୋର୍ଟାଣ୍ଟ କୋଣ ଦୁଇଟା ବିଷୟରେ ନୂଆ କୋଣ ଦୁଇଟା ବିଷୟରେ ଆମେ ଡିସ୍କସନ୍ କଲେ, ସେ ଦୁଇଟା କୋଣ ନାଁ ହେଉଛି ସନ୍ନିହିତ କୋଣ ଆଉ ପ୍ରତୀପ କୋଣ। ଏହା ସହିତ ତୁମର ଏ ଚାପ୍ଟର ସମସ୍ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କମ୍ପ୍ଲିଟ୍ ହୋଇଗଲା, ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1B କମ୍ପ୍ଲିଟ୍ କରି ଚାପ୍ଟର କମ୍ପ୍ଲିଟ୍ ହୋଇଯିବ ଜ୍ୟାମିତିର ମୌଳିକ ଧାରଣା, ତାପରେ ଆମେ ନେକ୍ସଟ ଚାପ୍ଟରକୁ ଏଣ୍ଟ୍ରି କରିବା, ସେ ଚାପ୍ଟର ନାଁ ହେଉଛି ଟ୍ରାଙ୍ଗଲ ବା ତ୍ରିଭୁଜ। ମଜାଦାର ରହିବ, ଏମିତି କ୍ଲାସ୍ ଗୁଡ଼ା ରହୁଥିବ, ଆଉ ବିଟ୍ ବାଇ ବିଟ୍ ଆମେ ଚେଷ୍ଟା କରୁ ତୁମକୁ ସବୁଯାକ କନସେପ୍ଟ କ୍ଲିଅର୍ କରିବା ପାଇଁ। ଏନି ଡାଉଟ୍ ପ୍ଲିଜ୍ ଆମକୁ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି ତା ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।